ଆଜି ବିଶ୍ୱବ୍ୟାପୀ କରୋନା ମହାମାରୀ ରୂପୀ ଯୁଦ୍ଧରେ ଯୋଦ୍ଧା ସାଜି ନିଜ ଖୁସିକୁ ଜଳାଞ୍ଜଳି ଦେଇ ଓ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ଢେଙ୍କାନାଳବାସୀଙ୍କୁ ସୁରକ୍ଷା ଦେଇଆସୁଥିବା ପୋଲିସ ପ୍ରଶାସନ ମଧ୍ୟରୁ ଜଣେ ଦକ୍ଷବାନ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଜ୍ଞାନରଞ୍ଜନ ସାମଲଙ୍କ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ କିଛି ସଚେତନା ବାର୍ତ୍ତା। ସାର୍, ଆଜିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସର୍ବଜନସାଧାରଣଙ୍କ ପାଇଁ ଆପଣମାନେ ଏ କରୋନା ରୂପୀ ମହାମାରୀ ଯୁଦ୍ଧରେ ଆପଣମାନେ ଜଣେ ଜଣେ ଯୋଦ୍ଧା। ଆପଣମାନେ ନିଜ ଜୀବନକୁ ଉତ୍ସର୍ଗ କରି ସମସ୍ତ ଜନତାଙ୍କୁ ସୁରକ୍ଷିତ କରିଆସୁଛନ୍ତି। ତ ଆପଣମାନେ ଏଇ କରୋନା ରୂପୀ ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ହିସାବରେ ସର୍ବଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ? ଏହାକି ବର୍ତ୍ତମାନ ଯେହେତୁ ଆମର ରାଜ୍ୟ ଉପରେ ତଥା ଦେଶ ଉପରେ ଗୋଟେ ବିପଦ ମାଡ଼ି ଆସିଛି, ଆମେ ନିଜକୁ ନିଜେ ଟିକେ ସତର୍କ କରିବା ଦରକାର। ଆମେ ତେଣୁ କିଛି କିଛି ଅମାନିଆ ପିଲା ଅଛନ୍ତି ଯେଉଁମାନେ କି କିଛି ନ ମାନିକି ସେମାନେ ବଜାରକୁ ବୁଲିବାକୁ ପଳାଇ ଆସୁଛନ୍ତି ବିନା କାରଣରେ। ତେଣୁ ଆମ ତରଫରୁ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାଙ୍କୁ ମାସ୍କ ପିନ୍ଧିବା, ବିନା କାରଣରେ ଘରୁ ନ ବାହାରିବା, ତଥା ଯଦି ବି ବଜାରକୁ ଆସୁଛନ୍ତି ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବା, ଏସବୁ ଆମେ ତାକୁ ସଚେତନ କରାଉଛୁ। ଏବଂ ଆମେ ଆଶା କରୁଛୁ କି ଯେମିତି ସମସ୍ତେ ସଚେତନ ହେଲେ କେବେ ବି ଆମକୁ ଏ କରୋନା ରୋଗ ଆମକୁ ଆକ୍ରାନ୍ତ କରିପାରିବନି। ଆମେ ନିଶ୍ଚିତ ଏଇ ଯେଉଁ ଯୁଦ୍ଧରେ ଜୟଯୁକ୍ତ ନିଶ୍ଚୟ ହୋଇପାରିବା, କିନ୍ତୁ ଆପଣମାନଙ୍କର ସାଧାରଣ ଜନତାର ସହଯୋଗ ନ ରହିଲେ କେବେ ବି ଆମେ ଆଗକୁ ଆଗେଇ ପାରିବା ନାହିଁ। ବ୍ୟୁରୋ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।